ଅନୁସରି ଗଲି ସରି ନୀଳାଦ୍ରି କେଶରୀ, କେଉଁ ପରି ପରକଲ ଆଶ୍ରିତେ ତୁମରି, କରିକି ତାରିଲ ହରି ବାରିଧି ବାରିରୁ, ନାରିକି କରିଲ ପାରି ପାଷାଣ ଶରୀରୁ, ରଖିଲ ଶ୍ରୀହରି କୁରୁସଭା ତଳେ କୃଷ୍ଣା ବିକଳେ ବିହରି। ପୟର ପ୍ରହାରୀ ନରେ ବରଦାନ କର, ପୟର ପ୍ରକ୍ଷାଳୁକାରେ ଯାଚିଦେଲ ବର, ଦରିଦ୍ର ବିପ୍ରର ଠାରୁ ଖୁଦ ଭଜା ଖାଇ, ଶ୍ରୀକର ପ୍ରସାରି ସାର ଶାନ୍ତି ଦେଲ ସାଇଁ, କୁରୁ ନର ବରେ ଦଣ୍ଡେ ଛଳେ ମଣ୍ଡିଲ ଯା କୀର୍ତ୍ତି କୁସୁମରେ। ପିଅର ସ୍ନେହ ସମ୍ପଦେ କରାଇଣ ଉଣା, ଶିଶୁ ଧ୍ରୁବେ ଯାଚିଦେଲ ଆପଣା କରୁଣା, ସ୍ତମ୍ଭରୁ ବାହାରି ଦମ୍ଭ ହିରଣ୍ୟର ହରି, ଅରି ବୋଲି ବର ଯାହା ଦେଲ କେତା ସରି, ହୋଇ ନର ସିଂହ ଅଦ୍ଭୁତ ଅମୂଲ୍ୟ ଧନ ଯାଚି ଯାହା ଦିଅ। କରୁଣା ସରିତ ପତି ଆରତ ନାଶନ, କର ଆଶ୍ରିତର ଚିନ୍ତା ଦୁଃଖ ବିକର୍ତ୍ତନ, ଶିର ମୁଁ ବିକିଛି ଚିର ପୟରେ ତୁମ୍ଭର, ବାରେ କୃପା ବାରି ଅକିଞ୍ଚନେ ଦାନ କର, ଦିନ ଋତୁରାଜ ଆତ୍ମଜା ଆତୁରେ ଚିନ୍ତେ ରଖ ବନ୍ଧୁ ଲାଜ।